ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମାର୍ଚ୍ଚ ପଚିଶ ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ତିରିଶରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍ ପୌର ନିର୍ବାଚନ ପାଇଁ ପରୀକ୍ଷା ବନ୍ଦ ବାଇଶରୁ ଚବିଶ ପ୍ଲସ୍ ଥ୍ରୀ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ କରିବାକୁ ନିର୍ଦ୍ଦେଶ ପୌର ନିର୍ବାଚନ ପାଇଁ ଭୋଟ୍ ମୋଲଚାଲ୍ କରୁଛି ଶାସକ ଦଳ ସଠିକ୍ ସମୟରେ ସବୁ ପ୍ରକାଶ କରିବୁ କହିଲେ ଅପରାଜିତା ଷଡ଼ଙ୍ଗୀ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଭାରତର ଶ୍ରେଷ୍ଠ କରୋନା ଟିକାକରଣକାରୀଙ୍କ ମଧ୍ୟରେ ଓଡ଼ିଶାର ଦୁଇ ମହିଳା ପାଞ୍ଚ କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ହୀରା ଲୀଳା କଲେଜରେ ପୂର୍ବତନ ଅଧ୍ୟକ୍ଷ ଭାଇରାଲ୍ ହେଉଛି ଠକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭିଡ଼ିଓ କାନ୍ଦିକାନ୍ଦି ମହିଳାଙ୍କୁ ମାଗୁଥିଲା ଟଙ୍କା ସୁସ୍ଥ ରହିବା ପାଇଁ ଖାଆନ୍ତୁ ବରକୋଳି ଇମ୍ୟୁନ ସିଷ୍ଟମ୍ ମଜବୁତ ହେବା ସହ ଦୂର ହୋଇଯିବ ରୁପି ସମସ୍ୟା ପ୍ରାଇମେରୀ ରିସର୍ଚ୍ଚ ରିପୋର୍ଟ ଦୁଇ ହଜାର ଚବିଶ ସୁଦ୍ଧା ମାଲକାନଗିରିରୁ ଉଡ଼ିବ ବିମାନ ସ୍ୱାସ୍ଥ୍ୟସେବା ସହ ଶିକ୍ଷା କ୍ଷେତ୍ରରେ ଆସିବ ବ୍ୟାପକ ପରିବର୍ତ୍ତନ ରୁଷ ୟୁକ୍ରେନ୍ ଯୁଦ୍ଧ ତେଲ ଦର ବଢ଼ିବା ଭୟରେ ବହି ନେଉଛନ୍ତି ଲୋକେ ବଜାରରେ ଦେଖାଦେଇପାରି ଖାଇବା ତେଲ ସଙ୍କଟ ମାର୍ଚ୍ଚ ସତେଇଶରୁ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ କରିବ ଭାରତ ମହିଳା ଦିବସରେ ବିଏସ୍ଏଫ୍ର ସୀମା ଭମାନି ସରୀ ଅଭିଯାନ ଆରମ୍ଭ ପାଞ୍ଚ ହଜାର ଦୁଇଶହ ଅଶୀ କିଲୋମିଟର ଯାତ୍ରା କରି ମହିଳା ସଶକ୍ତିକରଣ ବାର୍ତ୍ତା ପ୍ରସାରଣ କରିବେ ବିବାଦରେ କମେଡ଼ି କିଙ୍ଗ୍ କପିଲ ଶର୍ମା ଦ କାଶ୍ମୀର ଫାଇଲ୍ସର ପ୍ରମୋସନ୍ କରିବାକୁ ମନା କରିବାକୁ ହେଲେ ଟ୍ରୋଲ ଏଣିକି ସାଧାରଣ ଫୋନ୍ରେ ବି ହୋଇପାରିବ ୟୁପିଆଇ ପେମେଣ୍ଟ ୟୁପି ଓ ପଞ୍ଜାବ ଉପରେ ସଭିଙ୍କ ନଜର ଫଳାଫଳ ବିଗାଡ଼ି ଦେବ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନର ସମୀକରଣ एक्जिट पोलको नै नेताको बयानबाजी यूपी रे बीजेपी बहुमत सह सरकार गठन गरे दावी गर् दल भांगी भाँगिज खान का सरकार विरोधी आणले अनास्था प्रस्ताव लदाख सङ्कट मर्च एघारे भारत चीन चीनमा सामरिक कमाण्डर स्तरीय आलोचना भारत उप कमणी कटक लगाउँदा आमेन्काइ बड मूर्खामी हो सिनेटरको उपदेश ଭାରତ ପ୍ରତି ଆମେ କୃତଜ୍ଞ ମୋଦିଙ୍କ ସହ କଥା ହେଲା ପରେ ଟ୍ୱିଟ୍ କଲେ ଜେଲେନ୍ସ୍କି ଶାନ୍ତିସେନାରୁ ସମସ୍ତ ସୈନ୍ୟଙ୍କୁ ଫେରାଇ ନେବ ୟୁକ୍ରେନ୍ ଭାରତର ମ୍ୟାଚ୍ ସ୍ଥଗିତ କରୋନା ସଂକ୍ରମଣ ହେତୁ ଅଟକି ରହିଲା ଜର୍ମାନୀ ବିପକ୍ଷ ହକି ମ୍ୟାଚ୍